तो आज आम सहित एमती जन अतिथि अच्छा जी तीन हजार रु ऊर्ध भजन गीत को गई गीत आज भी घरे मंदिर जो भी भजन समारोह हो गीत को अन्य माने परिवेशन कर कथा जो पवित्र रथ यात्रा गुंडीचा यात्रा आसे महाप्रभु श्री जगन्नाथ मानते बड़दाण्ड में गीत एत जोर जोर बाजुव भक्त जदि दूर जगन्नाथ देखिपार नए भजन शुणी आखिर लुह आपे आपे चली आसे बिल्कुल केवल जो जगन्नाथ भजन से कथा नुहे माँ तारिणी भजन ठारशार विभिन्न देवादेवी भजन को खूब सुंदर भाव परेशन कर गायकी शैली ही डिफरेंट टोन ही डिफरेंट केउंचार जन्म है परवर्त समय ओडापी भजन निजक पूरा पूरी डेडिकेट करदे आज कि भजन शुणा को मिलूना नुआ भजन यार कौन रही कारण से आज खोज बाहर करेक चर्चा करने स्क्रीन नंबर कल करें पचारिपारे चलो स्वागत करें आज आम सहित अच्छा भजन कंठशिल्पी और अभिनेता नरेन्द्र कुमार महोदय नमस्कार अबिका हम बहुत किसी हबार अच्छी मार्केट रु वर्तमान आम आउट थिलु पुनि वर्तमान आम मार्केट रे पसिलु गीत अबिका चालू अबिका नुआ नुआ म्यूजिक कंपनी सब आसीगले अबिका बहुत किसी प्लानिंग अच्छी सब धीरे धीरे जानिबे गायब हे जबा कथा कहले मजरे हटात काही गायब हे गायब नु पळे गेली बॉम्बे पळे गेली ओडिसा रे ना हला लोकंकर एते भल पाइबा ब्लेसिंग मिलिला ताको पुंजी करके दीपादे आम आगे सब तो ओडिशा रे सीमित ना इंडस्ट्री तो दुनिया पूरा भारत सारा पूरा दुनिया पड़ी जुआटे जुआटे चषिक खाई पार्ला बम्बे वाला एटिक आसिक खाई जाऊ मोटा मोटा धन नौ आम आम जितक हिसाब से जाइ बम्बे फम्बे चषिचु जा खाई पड़ी आऊ शिकार कर ये हो जी कथा तो सेठी जो गले भजन थेरी भी भजन भजन तो सेठी एते चले नै सेठी बॉलीवुड गीत सब चले आमे टिके टिके आ ओडिसा टच थिला ओडिसा हमर मुख्य एठु आमे बाहरिलु बाहर के सेठी हमकु प्रोग्राम पई जति को खोजिले ताठो अधिका खोजिले ए जगारु आ गया निश्चित भाबरे तेनु ओडिसा नरेंद्र कुमार आ संगीत पुणी आसूला गीत पुणी हठात बंद हो गला सब जो जिन कंपानी आसूला कंपानी शह शह संख्यार थिले मार्केट हठात कंपानी बंद हो गले आम तो अब संगीत सौदागर नुह आम कौन गायक हवा लक्ष्य डेल मार्केट आम गायक तो हो गलु लोक दयारु किंतु कंपानी जिते बंद गीत आसार बाटा पूरा बंद हो गला आम कौन गीत करू तेणु नुआ नुआ कंपनी बर्तमान पुणी धीरे धीरे काम आरंभ हो गला इंडस्ट्री पुणी अबिका पुणी पिकअप आम इंडस्ट्री पूरा टॉप रे आगुरु टॉप रे थिला एबे भी टॉप रे आम संगीत भारी आध्यात्मिकवादी बिल्कुल पृथ्वी भीतर भारत आ भारत भीतर ओडिशा ये हूँ खनि जगह ये अग्नि मिसाइल भी अच्छी सबकि जीतु अच्छा गुड मॉर्निंग गुड मॉर्निंग कौन प्रश्न मु सार को नरेंद्र को नरेंद्र सार को नमस्कार फास्ट नमस्कार कर भाई आगुरु आप जो भजन गाउले कहीं मार्केट को कौन किसी आसुना एक तो कंपनी बंद हो गला बर्तमान हूँ बड़ समस्या कंपनी केमती आसवे माँ तारिणी भजन गोटे कंठ शुणा चाहती बड़ फैन बहुत दिन पर देख ली बाबा अनुरोध करते भजन अच्छे भजन भितर से निश्चय परिवेशन करेंगे तो आम आगे बढ़िया लिली बिल्कुल लिली गुड मॉर्निंग लिली कौन कहते पचार बहुत ब्यूटीफुल थैंक यू सर भी बहुत ब्यूटीफुल आउ नरेंद्र सर नमस्कार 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 केमती अछंदी हां मु पूरा भलो रे अछि अबिया आ मो कोन डिफरेंट लुक आ पूरा लुक को चेंज कर दबो अबिया दुनिया रो कहजु कला कलाकार हैले क्रिएटर लोक आमु को तयारी करू छंदी पब्लिक फिगर लोक रक्षा करिवार दायित्व भी आमरो सरकार रो नाली आखिरु बंचेबा लोक को काम होजी आमा घर आम हूँ पब्लिक फिगर
ଆମ ଉପରେ କେହି ନୁହଁ, ଆମକୁ ପବ୍ଲିକ ତିଆରି କରିକି ଛାଡ଼ିଦେଲେ ଏଇ ନେତା ଫେତାକୁ ପାଞ୍ଚ ବର୍ଷ ପାଇଁ ମାରନ୍ତି ପୁଣି ଗୋଇଠା ପାଞ୍ଚ ବର୍ଷ ଗୋଇଠା, ଆମେ ଅଲ୍ ଟାଇମ୍ ହିରୋ, ଆମେ ପୁଣି ଅଛୁ ପବ୍ଲିକଙ୍କ ପାଇଁ। बिल्कुल, थैंक यू लिली मैडम। नरेंद्र भाई इत्ते भजन जर्नी स्टार्ट हेतला केउझर आपनका स्टाइल नियारा, आपनका अंदाज नियारा, एबे बे गारे आपन गले बाइक धरी बुलंती कुकुडा धरी सांग खोजंती कुकुडा, ए जो अंदाज एटा मूलुरु थिला ना, एटा आपन जते बले बडो हेले बहे पैसा इनकम हला तापर ए स्टाइल टाकु आपन अपनेले। कथा होची आमो गांटा आरंभ रु ओटे शिक्षित गा ସେଠି ଆରମ୍ଭରୁ ସବୁକିଛି କେଉଁଝରର ଆନ୍ଦପୁର ଆନ୍ଦପୁର ପୁଣି ମୋଚିନ୍ଦା। ଆଚ୍ଛା, ମୋଚିନ୍ଦା ହଁ, ଗାଁଟା ହଉଛି ମୋଚିନ୍ଦା। ଆଉ ସେଟା ଆରମ୍ଭରୁ ସବୁ ଜାଗାର ସବୁକିଛି ସେଠି ବେନିଫିଟ ଥିଲା, ଆଉ ରାସ୍ତାଘାଟଠୁ ଆରମ୍ଭ କରି ସବୁକିଛି ଥିଲା। ତାର ସୁଯୋଗ ନେଇ ଆମେ ଆସିଲୁ କଟକ ସହର, କଟକ ସହରରୁ ପୁଣି ଭୁବନେଶ୍ୱର ସହର, ଏଠି ପାଠପଢ଼ା ଆରମ୍ଭ ହେଲା ସଙ୍ଗୀତ ମହାବିଦ୍ୟାଳୟରୁ 1992 ମସିହାରୁ। ତାପରେ ପୁଣି ପ୍ରୋଗ୍ରାମ ଆରମ୍ଭ ହେଇଗଲା, ବଡ଼ ବଡ଼ କଳାକାର ସହିତ କେମିତି ବାଜିକି କେମିତି କଳାକାର କେମିତି ଗୀତ ବାଜିଲେ ତ ଯାହା ହବ, ଏକ୍ଜାକ୍ଟଲି ପାଠ ହଉଛି ଏଇଆ। ବଡ଼ ଲୋକ ବଡ଼ କଳାକାରଙ୍କ ସହିତ କଥା ହେଲେ, ଭେଟ ହେଲେ, ତାଙ୍କ ସହିତ ଷ୍ଟେଜରେ ବସିଲେ ଯୋଉ ଜ୍ଞାନଟା ଆମକୁ ମିଳିବ, ନ ବସିଲେ ମିଳିବନି। ସେ ଚକ୍କରରେ ଲାଗିଛି କେତେ ଥର ହେଇଛି, କେବଳ ବସି ବସି ଆସିଛନ୍ତି କେତେ ପାଳି ପରେ ଷ୍ଟେଜରେ ଗୋଟେ ଗାୟକ, ଇଏ ତ ହୁଏ, ଏଟା ତ ସମସ୍ତଙ୍କର, ଏଟା ହଉଛି କାରଣ ହଠାତ୍ କି ଗୋଟେ ଜଣକୁ କାହାକୁ ସକ୍ସେସ ମିଳେନି, ଯିଏ ବି କୁହନ୍ତି ଜଣ ଜଣେ ପାଇଯାନ୍ତି, ସିଏ ବି ହଠାତ୍ ନୁହଁ, ସିଏ ବି ସଂଘର୍ଷ, ଛୁଆ ନ କରିଥିଲେ ବାପର ସଂଘର୍ଷ ବି ଅଛି। ପାଠ ହଉଛି ମୂଳ ସଂଘର୍ଷ, ବିନା ସଂଘର୍ଷରେ କିଛି ମିଳେନି କାହାକୁ। ସଙ୍ଗୀତ ଶିଖିକି ଆପଣ ଏଣ୍ଟ୍ରି କଲେ, ଆପଣ କଣ ଲାଗୁଛି ସଙ୍ଗୀତ ଶିଖିକି ଏଣ୍ଟ୍ରି କରିବା କେତେ ଜରୁରୀ? ନାଇଁ ନାଇଁ ସେମିତି କିଛି ନାହିଁ, ସଙ୍ଗୀତରେ କିଛି ନାହିଁ, ଆଜିକାଲି ଯୋଉ ମାହୋଲ ଚାଲୁଛି ଏଠି ସଙ୍ଗୀତ କିଛି ନାହିଁ ଚାଲିବ, ତା ମାନେ ଅଭିମାନ ନୁହଁ। ଇଏ ହଉଛି କଥା, ହଉଛି ସଙ୍ଗୀତ ଆଜିକାଲି ସମସ୍ତେ ଗାଇପାରିବେ, ସଙ୍ଗୀତଟା ଗୋଟେ ୟୁନିଭର୍ସାଲ ଜିନିଷ, ଏଟା କିଏ କେମିତି ଆପଣେଇକି କେମିତି କିଏ ଗାଇପାରିବ, ତା ପାଇଁ କିଏ କେତେ ତା ଦିଲ ଦେଇପାରିବ, ଯିଏ ଯେତିକ ଦେବ ସେତିକ ପାଇବ, ଇଏ ହଉଛି ପାଠ। ଆପଣଙ୍କ ଟୋନ୍ଟା ଟିକେ ନିଆରା, ଟିକେ ମେନ୍ ଷ୍ଟ୍ରିମ୍ରୁ ଟିକେ ଅଲଗା ହଟ୍କେ, ଆପଣ ଭାବୁଛନ୍ତି କି ଏଇଟା ହିଁ ଆପଣଙ୍କର ଗୋଟେ ପୁଞ୍ଜି? ପୁଞ୍ଜି ହେଲେ ତ ବଡ କଥା, କଥା ହଉଛି ଆମେ ମଫସଲିଆ ଟୋକା, ଆମେ ଯାହା ହେଲେ ବି ଗାଁ, ଆମର ଜନ୍ମ ହଉଛି ଗାଁ, ଗାଁଟା କୁଆଡେ ଲିଭିବନି, ବାପା ମା କୁଆଡେ ଲିଭିବନି, ବାପା ମା ଏବେ ବି ଆମର ଦୌଡୁଛନ୍ତି, କଥା ହଉଛି ଏଇଆ। ତେଣୁ ଜନ୍ମରୁ ଯୋଉଟା ଗୋଟେ ଆସିଯାଇଛି ଛାପ ରହିଯାଇଛି ରହିଯାଇଛି। ଆଉ ଯେତେବେଳେ ପାଠ ପଢୁଥିଲେ ସଙ୍ଗୀତ ମହାବିଦ୍ୟାଳୟ, କେବେ ଲାଗିଲାନି ମୁଁ ଭଜନ ହିଁ କାହିଁ ଗାଇବି, ମୋ ଟୋନାଲ କ୍ୱାଲିଟି ବହୁତ ଅଲଗା ଅଛି, ମୁଁ ଅଲଗା ଯୋଉ ନର୍ମାଲ ମଡର୍ଣ୍ଣ ଗୀତ ହେଲା, ସେଇଥିରେ କାହିଁକି ଆଗେଇଲେନି? ନରେନ୍ଦ୍ର କୁମାର କହିଲେ କେବଳ ଭଜନ ହିଁ ଲୋକ ସେଇ ଯୋଉ ବ୍ରାଣ୍ଡରୁ ଅବିକା ଟିକେ ଆମେ ହଟିକି ବାହାରି ଆଇଛୁ, ଅବିକା ଟିକେ ଯେ ଲାଗୁନି ଏବେ ବ୍ରାଣ୍ଡରୁ ବାହାରିକି ଆସିଲେ ଲୋକ ଏକ୍ସେପ୍ଟ କରିବେ କି ନାହିଁ? ପୁରା କରିବେ, ଶହେରୁ ଶହେ କରିବେ, ଆମକୁ କରିଛନ୍ତି ବା କରିବେ, ଆଉ କିଛି ଅସୁବିଧା, ଯାହାକୁ ଆପଣେଇଛନ୍ତି ତାକୁ ଆପଣେଇବେ, ଆଉ କିଛି ବାଟ ନାହିଁ। ନରେନ୍ଦ୍ର ଭାଇ ଆପଣ ଗୋଟେ ସୁଫି ଗୀତ ଗାଆନ୍ତି ହିନ୍ଦୀର, ଆମେ ଅନୁରୋଧ କରିବୁ ପ୍ଲିଜ ଟିକେ ଗୁଣଗୁଣେଇବେ ସେ ଗୀତଟି। ହିନ୍ଦୀ ଗୀତ ତ ମୁଁ ବହୁତ ଗାଏ, ଆଜ୍ଞା ମାନେ ଗାଏ ମାନେ ବହୁତ ଗୀତ ଜାଣିଛି, ତା ଭିତରୁ ପଦେ ଟିକେ ଗାଇ ଦଉଛି, କୋଉଟା ଭଲ ଲାଗିବ ଏଇ ସକାଳୁ ସକାଳୁ ବ୍ରେକଫାଷ୍ଟ ଓଡ଼ିଶାରେ ଆପଣ ମନ ପସନ୍ଦ ଏନି ସୁଫି ଗୀତ, ଏନି ସୁଫି ଗୀତ ଅର ଏନି ଗୀତ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ ଗାଇବା ପାଇଁ, ତାହେଲେ ମନ ବହୁତ ଖୁସି ଥାଏ ସେତେବେଳେ କଣ ଗାଆନ୍ତି? ମନ ଖୁସି ଥିଲେ ତ ମୋର ତ ବହୁତ ଗୀତ ଅଛି, ମୋ ଗୀତରୁ ନା ଅନ୍ୟ ଗୀତରୁ, ଆପଣଙ୍କ ଇଚ୍ଛା ଯାହା ଗାଇବେ, ଆମ ଦର୍ଶକ ମାନେ ଯେମିତି କହିଲେ ଯାହା ଭେଟିଦେବେ ଆକ୍ସେପ୍ଟ କରିବେ, ଯାହା ଗାଇବେ ସେମାନେ ଖୁସି ହେବେ। ତାହେଲେ ଗୋଟେ ବଢିଆ ଗୀତ ଗାଉଛି ସକାଳୁ ଭଜନ ଉପରେ ଗୋଟେ, ଏ ତ ଅବିକା ଜଗନ୍ନାଥଙ୍କର ଟାଇମ ଅବିକା ଚାଲିଛି ଅବିକା, ଆଜ୍ଞା, ଆଉ ଜଗନ୍ନାଥଙ୍କର ମୂଳ ହଉଛି ନୀଳମାଧବ, ବିଲକୁଲ ନୀଳମାଧବରୁ ଜଗନ୍ନାଥ, ତେଣୁ ନୀଳମାଧବଙ୍କ ଉପରେ ଗୋଟେ ଭଜନ, ବିଶ୍ୱଭଜ ଶବର କାନ୍ଦୁଛି, ସେ ପୁରା ମୁଣ୍ଡ ବାଡ଼ଉଛି, ଅବିକା କଣ ଇନ୍ଦ୍ରଦୁମ୍ନ ଯୋଉ ରାଜା ଗୋଟେ ଅଛି, ଆଜ୍ଞା, ସେ ଗୋଟେ ଚର ବୁଲେଇଛି ବିଦ୍ୟାପତି, ଗୋଟେ ଭଗବାନ ତାକୁ ଦରକାର, ଆଉ ଭଗବାନ ଖୋଜି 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 ସିଏ ନୀଳମାଧବର ସନ୍ଧାନ ପାଇଯାଇଛି, ତାରି ଉପରେ ଭଜନଟା। ବିଶ୍ୱଭ ଶବର କଣ ଗାଉଛି,
तु जीवु जदि छाड़ी हे जीवी मु अगाड़ी तु जीवु जदि छाड़ी हे जीवी मु अगाड़ी विश्व बसु कि बंचीब तहरे माधव केमिति पीबी लुह लुह पी पी पेट भरी गले केमिति पीबी लुहरे माधव केमिति पीबी लुह तु जीवु जदि छाड़ी हे जीवी मो गाड़ी तु जीवु जदि छाड़ी हे जीवी मो गाड़ी विश्व बसु कि बंचीब तहरे माधव केमिति पीबी लुह आवाज रे ही भक्ति भाव रही एवं ये आवाज को ही आमे ओडिया दर्शक माने खूब भलो पाइछती एबे आउ जने भल पाइबा दवा पे फोन ने अछनी कथाय जीवा विजय अछनी भुवनेश्वर गुड मॉर्निंग भाई जय जगन्नाथ आ गया कोन प्रश्न भाई आपण जगन्नाथ को कोन दिन टू एते भल पाइले खूब दिन टू एते भलो पाइले अच्छा एरा बहुत माने नियारा प्रश्न डेफिनेटली एगोटे सुंदर प्रश्न पचार छथि विजय आपण यार उत्तर जगन्नाथ किए भल पाती संस्कार सब जिन जिन मनीष हम जगन्नाथ सहित जड़ित लोक मैंने तो जगन्नाथ आज्ञा आम आग पछ चार सब तो जगन्नाथ आठ असुविधा कौन अच्छी आम भक्त कौन कि भगवान पाख लोक हूँ मनीष मनुष्य नहीं भगवान को मंदिर ताला खोल कि अलंधु लग भगवान भगवान समस्ती सब रही समस्त पाख लोक प्रत्येक मनुष्य भगवान पाख लोक जगन्नाथ आम कौन अधिका भल पाई किसी ना आम गोटे कम कर लीला चली कौन लीला खेला लीला न कले खेला बुल दुनिया लीला प्रथम इंडस्ट्री को आसवे भाविले माने स्ट्रगल तो निहाती थिबो प्रथमे कष्ट करी कि को गीतटा प्रथमे पाइथिले मन्ने अछि एते गीत भितरु सेतबेले तो सब कंपनी माने जे सब तांकर सहित बॉन्डिंग रखुथिले सिंगर को धर जों गोट गोट कंपनी जन जन सिंगर गाइबे एमिति आ अन्य गोट गाइबे ने एमिति किछि किछि कंपनी थिले बड बड कंपनी आज्ञा सेमन जा करथुले सेमन गोट गोट आलबम करथुले आठटा पूरा आज्ञा तेणु से गोटे बड़ रिस्क जो कंपनी रिस्क ना मानते तुम जान लाइफ चंपट ना पूरा जीतापट ये हूँ कथा आणु प्रथम रिस्क तो मत सम्राट जगन्नाथ गाहाणी बहुत गाहाणी भजन सहित जमी अनेक गाहाणी अमृतवाणी ये सब लुप टाइप आइटम पूरा आइटम सब जगन्नाथ गाहाणी से आइटम टा बहुत पॉपुलर हो गला बढ़िया लेखा भी होता आउ नुआ आवाज भी दरकार होता मार्केट को से आवाज टा फिट हो गला चलला जनटा चलता ओके विक्रम अच्छा भुवनेश्वर शुभ सकाळ शुभ सकाळ आज्ञा पचार उल्टन पिला गर्व करू पाखापाखि पिला माने बहुत न्याय कले बहुत खुशी लगे गीत शुणु भजन मंडप आनमुग्ध कर दिखती भाई जे आता बहुत तो भजन गाई आम समस्त जाचे गोटे सोशल मेसेज देला बेला गीत टे गई मो बो बोली दयाकर सका सका दर्शक मानते शुणे ये गोटे अनुरोध मो बो गीत ज्ञान म्यूजिक रे गीत अभिज्ञा मुक्तिलाभ कला अभिज्ञा नेट रे अभिज्ञा चली चे गीत आउ बहु मो बहु बहु मो बहु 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 मा बहु
चली गलु बहु मते अनाथ करी एते बड़ दुनिया रे बंची भी की परी सबु बेले मने पड़े तोहरी कथा तो कथा रे दूर हुए मो मन व्यथा लिपु लिपु डाक तोर अमृत परी लिपु लिपु डाक तोर अमृत परी सुनिबाकु कान मोर हेउछि झुरी बहु मो बहु बहु मो बहु बहु मो बहु बहु मो बहु बहु शब्द टी से शब्द जो शब्द कि आम आनंद भरिदिए आम ओठ उपरे आम मन में भक्ति भाव भरी दिए एवं बहु जिते बहु मान अच्छा सब बहु मान को नमस्कार निश्चय आम सहित आज जन फोन रे अच्छा मनोज अच्छा गुड मॉर्निंग मैडम सालेपुर रो अपन कहउ छथि कोन प्रश्न प्रश्न आछि जे नरेंद्र कुमार सर को पई ताकर जो प्रथम आछि जे इंडस्ट्री गीत गाया पई का ताकर प्रथम गीत टी कोन थिला से प्रश्न रुक से उत्तर देले जस्ट से से प्रश्न उत्तर दे सलेनी बहुत अपन टेलीविजन स्क्रीन दूर रे छन फोन रे व्यस्त थिबे तांकर प्रथमे आस्तिला भजन होटे सम्राट गहाना आस्तिला एवं सेटे से कंटिन्यू करथले थैंक यू फोन करथले तबे नरेंद्र भाई अपन भाई भोनी केजन भाई भोनी आमे तीन भाई दी भोनी भोनी मोर बडो ता तळे मु मो तळे पुणी आउरी ओटे सानो भाई ता तळे आउ ओटे भोनी ता तळे आउ ओटे भाई सबा सान भाई जी सी ना बाकी बापा मा पर सब चली समस्त पिला छुआ मोर भी लोक कहते भारी आरोग भारी आत्मगर्वी थे गर्व हब एत लोक भल पा पुंजी गुडा को नसाई थी चलो क्या चलने पैसा दरकार ना आमको okay. लोक प्यार दरकार मिलू कमी लोक भल पाते कौन दरकार आत्मगर्वी जो स्टाइल टिके नियारा कान गुड़े गहना आपं बेकर लगुला आगे गोटे सुनार एत बड़ लकेट ना अवश्य डिफरेन्ट ये जो स्टाइल आप भजन कंठशिल्पी स्टाइल को अपनेबा कही प्रश्न कर नथले सेते बळे ना आम किए कर आम बाका करू ना आम जदि का करू किए जे नाम करू आम आम काम रे व्यस्त अछु आम काम को जे डिस्टर्ब करियो तार बेला खराब पड़िबो ओके आपण जे तर कान रे एते बडे फोडले सेते भाउजो कोन प्रश्न करथिले कोन एते लगे जो मु त एते लगे नि पछे ना से कोन कहियो कष्टटा मते हो सो गुटा मु करिबे लोक मते देखि खुशी हेबे केते लोक देखी दौंती जानी ना अचिना लोक छोट छोट पिला से चीनी ना जाने कान चली लीला चली लीला ना कले के मुदी प्रबल अच्छी ये कि पिंधिक आसीन जगन्नाथ सुनावेश आमर भी हुए सुनावेश ओके आपण बिसे सुना बेसो करन आमे बि आमर कर दो एतक सब पिंधिबा को तो माने डेली पिंधो दिना त पुनी काढुतिबे पिंधुतिबे से ना लीला से सब बेले बेले लागि जाय बेले बेले चाले ई सब कोन अछि किछ डर लागिनि एते आ ओडिसा रे डर कोन मार देले मार देबे आ कोन करि परिबे हमटु आ कोन आम जीवन को हम पानी छोड़ के तो बुलु छु ओडिसा लोक कोन परि ए जिल्ला रो से जिल्ला जे जा देला खुशी रे जागी भाईचारा रे हम कर दउ छु काम आगे प्रोग्राम तो आम मूल प्रोग्राम स्टेज प्रोग्राम क्यारिअर आ प्रोग्राम भजन तुम गीत पपुलर है मैंने लोक तुम खोजे लोक तुम जी न पहुंची पार तुम लोक मानस खसिल तेणु लीला चली मनोज अच्छा भुवनेश्वर गुड मॉर्निंग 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 कौन प्रश्न मो प्रथम तो आगे न्यूज चैनल समस्त कर्मचारी समस्त को धन्यवाद सुबह सकाल कंठशिल्पी मन आगे उपस्थित कर
ଯେ ତାଙ୍କର କଣ୍ଠ ଆଉ ଭଗବାନଙ୍କ ଆଶୀର୍ବାଦ ସମସ୍ତ ମନ ନେଇଛନ୍ତି, ତାଙ୍କ କଣ୍ଠରୁ ଖାଲି ଶୁଣିବେ ଯେ ଯୋଉ ଗୀତଟି ତାଙ୍କର ପପୁଲାର ହେଇଥିଲା ଶାଗୁଣା ବସିଛି, ଶାଗୁଣା ଓକେ ଶାଗୁଣା ଗୀତ ବି ନିଶ୍ଚୟ ଭାଇ ଟିକେ ଗୁଣୁଗୁଣେଇ ଦେଲେ, ମୋ ପାଖରେ ସେ ଭିଡିଓ ବି ଅଛି, ସେ ଭିଡିଓଟି ବି ଆମେ ଦେଖେଇପାରିବୁ, ସେ ଭଜନଟି ଦେଖେଇପାରିବୁ, ମନେ ଅଛି ସେ ଗୀତର ଲାଇନ୍ସ? ମନେ ଅଛି, ବହୁତ ମନେ ଅଛି। ଯାହା ହଉ ଆପଣଙ୍କ ମେମୋରିକୁ ଧନ୍ୟବାଦ, ଆମ ଗୀତ ବାଦ ବହୁତ କଳାକାରଙ୍କର ଗୀତ ମନେ ଅଛି। ଆଚ୍ଛା, ହଁ ଆପଣଙ୍କ ଅନ୍ୟମାନଙ୍କ ଗୀତ ମତେ ଭଲ ଲାଗେ। ଆମେ ସିନା ଗାୟକ ହବା ଆଗରୁ ଆମେ ହଉଛୁ ଅକ୍ଷୟ ମହାନ୍ତିର ଗୋଟେ ବିରାଟ ବଡ ଫ୍ୟାନ। ଆପଣ ଆମେ ଅକ୍ଷୟ ମହାନ୍ତିର ଗୀତ ଏତେ ରଖିଛୁ, ଏସବୁ ଆଜିକାଲି ସିଙ୍ଗର ସବୁ ଯୋଉ ଗାଉଛନ୍ତି ଇଏ ପଗଳା ହେଇଯିବେ ଶୁଣିଲେ। ଅକ୍ଷୟ ମହାନ୍ତିର ଗୀତ ଅମର ଗୀତ, ଆମେ କିଛି ଗାଇନୁ, ଆମେ ସେ ଧାରାରେ ଖାଲି ଜଷ୍ଟ ପଶିଛୁ। ଆଜ୍ଞା, ଅବିକା ଲୀଳା କରିବାକୁ ବହୁତ ଅଛି, ବଢିଆ ବଢିଆ ଗୀତ ଓଡ଼ିଶା ମାର୍କେଟ ଅବିକା ଉଡିବ। ବିଲକୁଲ, ଶାଗୁଣା ଗୀତର ଲାଇନ୍ସ ମନେ ଅଛି? ଡାକିଲାଣି ଧନ ଦେଖ ଦୂରେ ମୋତେ କାଳ, ଶୋଇଦେ ଶୋଇଦେ ମୋତେ ମାଟି ମା କୋଳ, ମାଟି ମା କୋଳ। ଶାଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ କରିବା ମଧ୍ୟ ଦେଖିଲୁ। ହଁ, ସେଟା ଟିକେ ରୁଚି ଆପଣଙ୍କର ଥିଲା ବୋଧେ? ଅଭିନୟ ତ ପୁରା ମୋର ତ ପ୍ରଥମ ରୁଚି ଥିଲା, କେମିତି ଫିଲ୍ମରେ ହିରୋ। ଆଜ୍ଞା, ସଙ୍ଗୀତ ମହାବିଦ୍ୟାଳୟରେ ପଢିଲା ସେତେବେଳେ ପୁଣି ଫର୍ମ ପକା ହେଲା ହିରୋର ଅଡିସନ। ମୁଁ ସେଦିନ ମୋର କଣ ହେଲା, ମୁଁ କହିଲି ମୁଁ ଯିବି ନା ହେବି ନା ଯିବି ନା, ମୁଁ ନାମ ଗୀତରେ ମୁଁ ହେଇଯିବି ଆଗେ ପଶିଯାଏ। ଆଚ୍ଛା, ମୁଁ ଆଗେ ପଶିଯାଏ, ବାଟଟା ତ ଗୋଟେ ଧାରା ତ ଆମ ଇଣ୍ଡଷ୍ଟ୍ରି ତ ହଉଛି ଗୋଟେ ଏକ ନମ୍ବର ଇଣ୍ଡଷ୍ଟ୍ରି ଦୁନିଆର, ଆଉ ହଉଛି ପଶୁ ପଶୁ ପଶିଗଲି ଗୀତ ଗାଉ ଗାଉ, ଯେତେବେଳେ ସେତେବେଳେ ଏସବୁ ଅଭିନୟ ସେତେବେଳେ ଟିଭି ଟାଇମ୍ ସେତେବେଳେ ବଡ଼ କମ୍ପାନୀରେ ଯେତେବେଳେ ଆମେ ଗାଇଲୁ, ବଡ଼ କମ୍ପାନୀ ଓଡ଼ିଶାର ସମ୍ରାଟ ସେତେବେଳେ ଥିଲା, ଗାଇଲୁ ସେତେବେଳେ ତା ଟିଭି ଚଙ୍ଗ ସେତେବେଳେ ଥାଏ, ତେଣୁ ଆମକୁ ଭିଡ଼ିଓ ଦରକାର ହୁଏ, ଆମ ଗାଇ ଚାଲିଲୁ ଆଉ ଗାଇ ଗାଉ ଅଭିନୟ କରୁ କରୁ ଚାଲିଲା ଏମିତି ଲୀଳା। ଓକେ, ଏ ଯୋଉ ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ଆପଣଙ୍କ ବାହାଘରଟା ଭାରି ଚର୍ଚ୍ଚାରେ ଥିଲା ସେତେବେଳେ? ନାଇଁ, ଆମେ ଏତେ ଚର୍ଚ୍ଚା ବାଲ ଲୋକ ଓଡ଼ିଶାର ଘରେ ଘରେ ଆମକୁ ପରିଚିତ ଲୋକ କୁହନ୍ତି, ସେଇଥିପାଇଁ ଟିକେ ଚର୍ଚ୍ଚାରେ ଥିଲେ ନିହାତି। ବାହାଘର ହେଇଗଲା, ବାହାଘର ହେଇଗଲା। ଲଭ୍ ମ୍ୟାରେଜ୍ ହେଇଥିଲା କି ଆରେଞ୍ଜ ମ୍ୟାରେଜ୍? ନାଇଁ, ପୁରା ଆରେଞ୍ଜ, ପୁରା ଆରେଞ୍ଜ, ପୁରା ଆରେଞ୍ଜ। ଯେତେବେଳେ ଯାଇଥିଲେ ଶ୍ୱଶୁର ଘରକୁ ଦେଖିବା ପାଇଁ ଭାଉଜକୁ, ନିହାତି କହିଛି ଆପଣଙ୍କ ଭଜନଟା ଶୁଣିଥିଲି ଭଜନ? ଏ ନା ନା ନା, ସେମିତି ହେଟା କିଛି ହୁଏ ନାହିଁ। ଭାଉଜ ଯେତେବେଳେ ରାଗି ଯାଆନ୍ତି ତାଙ୍କୁ କୋଉ ଗୀତ ଗାଇକି ମରାନ୍ତି? ଆମେ କିଛି ମନେ ହୁଏନା, ସେ ଅଟୋମେଟିକ ମନେ ହେଇଯିବ, ଅଟୋମେଟିକ। ଆମେ ତ ଖରାପ ଲୋକ ନୁହଁ, ଆଜ୍ଞା, ଡେଞ୍ଜର ବି ନୁହଁ, ସମାଜରେ ଆମେ ଚଳି ଆସୁଛୁ, ଲୋକ ଆମକୁ ଆଦର କରୁଛନ୍ତି, ପଇସା ଦେଇକି ବି ଖୋଜୁଛନ୍ତି, ପିଆର ଦଉଛନ୍ତି, ଆଉ ଆମଠୁ ଅଧିକା ଭଲ ଖୋଜିଲେ ମିଳିବ କୁଆଡ଼େ ଜଗତରେ? ବିଲକୁଲ। ପୁଅ ଝିଅ କେତେ? ଗୋଟିଏ ଝିଅ, ସେ ଗୀତ ଗାଆନ୍ତି, ଗୀତରେ ସେ ଧୁରନ୍ଧର, ହେଲେ ବାପଠୁ ଅଧିକା ନାଁ କରିବା କଷ୍ଟ, କାହିଁକି କଣ ମଇଦାନରେ ଅଛୁ ଆମ ପାଖରେ, ସିଏ ଆଉ କଣ ଗାଇବ? ଇଣ୍ଡଷ୍ଟ୍ରି ଆଉ କମ୍ପାନୀକୁ ଅଛି, ଯାହା କରିବ ବାପ କରିବ। ଆପଣ କେବେ ଝିଅକୁ ଲଞ୍ଚ କରିବା କଥା ଚିନ୍ତା କରୁଛନ୍ତି? ଅବିକା ନାହିଁ, ପାଠରେ ସେ ଅବିକା ଟପ୍ ଅଛି। କଣ ପଢୁଛନ୍ତି? ଅବିକା ପୁରା ସେ ପାଠରେ ପୁରା ଏକ ନମ୍ବର, ସେ ଆଉ ସେ କିଛି ସିଏ ମାନୁନି, ଆଉ ଖୋଜୁନି ବୋଲି ନାଇଁ ହବ ବି। ଓକେ, ଭଗବାନ ଅଛନ୍ତି ଆମ ସହିତ ଖୋର୍ଦ୍ଧାରୁ, ଗୁଡ୍ ମର୍ଣ୍ଣିଂ। ଟେଲିଭିଜନ ମ୍ୟୁଟ୍ କରନ୍ତୁ ସାର୍। ହ୍ୟାଲୋ ହ୍ୟାଲୋ, ଆଜ୍ଞା ଟେଲିଭିଜନ ମ୍ୟୁଟ୍ କରନ୍ତୁ, କଥା ହେଇ ଯାଆନ୍ତୁ। ଆଜ୍ଞା, ଆପଣ ଟେଲିଭିଜନ ମ୍ୟୁଟ୍ କରନାନ୍ତି। ନମସ୍କାର ସାର୍। ଆଜ୍ଞା, ହ୍ୟାଲୋ, ନମସ୍କାର ସାର୍। ହଁ ହଁ ହଁ, କୁହନ୍ତୁ ସାର୍। ଭଜନ ବ୍ୟତୀତ ସାର୍ ଆଧୁନିକ କଣ ଅଛି ସାର୍? ଆ ବଢିଆ କଥା, ଆ ବଢିଆ ଆଧୁନିକ ଅଛି ଅବିକା, ଆସିଯିବ ଗୀତ ଅବିକା ଶୁଣିବ, ଆଧୁନିକ ଗୀତ ଗାଇବି ଶୁଣିବାକୁ ଚାହୁଁଛି। ହଁ ଶୁଣ ଟିକେ ମୋ ଭାଇଟା, ସେହି ଭସା ମେଘ ତଳେ ଥିବୁ ତୁ, ସେହି ଭସା ମେଘ ତଳେ ଥିବି ମୁଁ, ତୁ ଦେଖିବୁ ମତେ ଆଉ ତତେ ଦେଖିବି ମୁଁ, ତୁ ଦେଖିବି ଆଉ ତତେ ଦେଖିବି ମୁଁ। ଏସବୁ ଗୀତ ଅବିକା ଆସୁଛି।
ଖୁବ ଶୀଘ୍ର ମାର୍କେଟକୁ ମାର୍କେଟକୁ ଆସୁଛି ତା ଭିତରେ ମୁଁ ନିଜେ ଅଭିନୟ କରୁଛି ବାବା ବହୁତ ବଢିଆ ସବୁ ବଢିଆ ବଢିଆ ସବୁ ଆମ ଓଡ଼ିଆ ସବୁ ବଢିଆ ବଢିଆ ଝିଅ ବି ସବୁ ତା ଭିତରେ ଆସୁଛନ୍ତି ଗୁଡ଼ିର ବି ପାଳି ପଡିପାରେ ମୋ ପାଳି ତମ ପାଳି ତ ଉଡିକି ନରେନ୍ଦ୍ର ଭାଇ ବହୁତ ଭଜନ ଏବଂ କିଛି ପ୍ରଶ୍ନ ମଧ୍ୟ ଆସିଛି ଯେମିତିକି ମୋତେ ସୋସିଆଲ ସାଇଟ୍ସରେ କିଛି ପ୍ରଶ୍ନ ରହିଛି ସେଥିରୁ ଗୋଟେ ପ୍ରଶ୍ନ ନିହାତି ଭାବରେ ପଚାରିଛନ୍ତି ଜଣେ ସେ ହେଉଛନ୍ତି ବିନୋଦ ନାୟକ ଆଇସିଟି ଅଫିସର ଡିଆଇଇଟି ଜୟପୁର କୋରାପୁଟରୁ ଲେଖିଛନ୍ତି ନରେନ୍ଦ୍ର କୁମାରଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଓଡ଼ିଆ ଭକ୍ତିଗୀତ ଭଜନ ଜଣାଣ ଇତ୍ୟାଦିର ପରିବେଷଣ ଶୈଳୀ ଏବେ ଦିନକୁ ଦିନ ନିମ୍ନଗାମୀ ହେବାରେ ଲାଗିଛି ନା ସେଥିରେ ଭକ୍ତି ଅଛି ନା ଭାବ ଏସବୁ ରୋକିବା ପାଇଁ ଆପଣମାନଙ୍କ ଭଳି ପ୍ରତିଷ୍ଠିତ କଳାକାରମାନେ କ'ଣ କରିପାରିବେ ଆଉ କ'ଣ କରୁଛନ୍ତି ଏସବୁ କାମ କରିବା ପାଇଁ ଆମ ପାଖରେ ଟଙ୍କାଟାଙ୍କର ଟାଇମ୍ ନାହିଁ ଆମ କର୍ମ ହେଉଛି ଆମେ ମାର୍କେଟକୁ କିଏ କେତେ ଦେଉଛି ଆମ କର୍ମ ଆମର ଚାଲିଛି କଣ୍ଟିନ୍ୟୁ ଚାଲିଛି ତା ଭିତରେ ଆମେ ଏସବୁ କାମ ପାଇଁ ଆମର ଚିନ୍ତା ନାହିଁ ଯେତେ ଆମେ କରିଦେଲୁ ମାର୍କେଟକୁ ବାହାରିଲା ବିଭିନ୍ନ ଜାଗାରେ କୋଉଠି ପୋଡ଼ା ଜଳା ହେଲା ଏସବୁ କ'ଣ ଆମେ କ'ଣ ସେ କାମ ପାଇଁ ଆମେ କ'ଣ ଗୀତ କରୁ ଆମ କ'ଣ ସେଇ ଲକ୍ଷ୍ୟରେ ଗୀତ କରୁ ଆମେ ଚାହୁଁ ଗୀତ ଚାଲୁ ମାର୍କେଟରେ ଯାହା ଚାଲୁଛି ମାର୍କେଟରେ ଚାଲୁ କିନ୍ତୁ ଯଦି ସେଇ ଗୀତରେ ଭାବଭକ୍ତି ନଥିବ ଗୋଟେ ଜିନିଷ କେତେ ଭାବ ଦରକାର ଏମିତି ହଉଛି ଲୋକଙ୍କୁ ଲୋକଙ୍କୁ କେତେ ଭାବ ଦରକାର ହଉଛି ଏଠି ଦୁନିଆର ଲୋକ ଗୋଟେ ଖାଇତେ ପାଉନାହାନ୍ତି ଏଠି ବେଶୀ ଭାବ ଖୋଜୁଛନ୍ତି ପାଣି ମିଳୁନି ନଈ ବାଲି ଶୁଖିଲା ଏଠି ଭାବ ଖୋଜିଲେ କୋଉଠି ମିଳିବ ବିଲକୁଲ ନରେଶ ଅଛନ୍ତି ଜଳନ୍ଧର ଗୁଡ୍ ମର୍ଣ୍ଣିଂ ହ୍ୟାଲୋ ମର୍ଣ୍ଣିଂ ସାର୍ ଆଜ୍ଞା କ'ଣ ପ୍ରଶ୍ନ ନରେଶ ପ୍ରଶ୍ନ ଆଜ୍ଞା ନରେନ୍ଦ୍ର ଭାଇଙ୍କୁ ନମସ୍କାର ଆଜ୍ଞା ପ୍ରଶ୍ନ ହଉଛି ସେ ଯୋଉ ଭଜନ ଗାଆନ୍ତି ତାଙ୍କ ଭଜନର ସ୍ୱତନ୍ତ୍ର ଭଜନ ତାଙ୍କର ସେ ଭଜନର ଏକ୍ସଟ୍ରା ଏନର୍ଜି ଭରି ଥାଏ ଏକ୍ସଟ୍ରା ଏନର୍ଜି କୋଉଠି ଦିଅନ୍ତି ଭଜନ କିଛି ଭଜନ ଗାଇବା ଆଗରୁ କଣ ପିଇକି ଗାଆନ୍ତି ଏଇଟା ହଉଛି କଥା ଆଉ ଆଜ୍ଞା ଗୋଟେ ପ୍ରଶ୍ନ ପଚାରିବାର ଥିଲା ଆପଣଙ୍କୁ କୋଉ ଭଜନ ଟି ସଫଳତା ଆଣିଦେଇଥିଲା ଆଉ ସେ ଭଜନରୁ ମୁଁ ରିକ୍ୱେଷ୍ଟ କରିଛି ଟିକିଏ ଗାଇବି ଆଜ୍ଞା କଣ ଆପଣଙ୍କର ସିକ୍ରେଟ ଏନର୍ଜିର ସିକ୍ରେଟଟା କଣ କଥା ହଉଛି ଆମର ଓଡ଼ିଆ ଲୋକଙ୍କର ମୂଳ ହଉଛି ଆମେ ହଉଛି ଭାତ ଖାଇଲା ଲୋକ ଆଜ୍ଞା ମଫସଲିଆ ଟୋକା ଯାହା ପାଇଲୁ ଖାଇଲୁ ବାଛ ବିଚାର ନାହିଁ ଶିବଙ୍କ ଫର୍ମୁଲା ଆମେ ଶିବଙ୍କର ଭକ୍ତ ଯାହା ମିଳିଲା ଖାଇଚାଲ ଆଗେ ଖାଇଲେ ବଞ୍ଚିଲେ ତ ଦୁନିଆ ପାଇଁ ତମେ କ'ଣ କରିବ ତା ଲୋକ ଆମକୁ ଯେତେବେଳେ ଖୋଜୁଛନ୍ତି ଦେଖୁଛନ୍ତି ଲୋକ ଖୋଜୁଥିବେ ଗୋଟେ ବିରାଟ ବଡ଼ ଲୋକ ବହୁତ ବଡ଼ ଆଶା କରିକି ଆମ ପାଖକୁ ଲୋକ ଆସନ୍ତି ଯାହାର କେତେ ପ୍ରକାର କଥା କେତେ ପ୍ରକାର କମ୍ପ୍ଲେନ୍ ତାର ଭିତରେ ଖୋରାକି ନ ନେଲେ ଏଇ ଦେଖ ପାଣି ସକାଳୁ ସକାଳୁ ଅବିକା ପାଣି ପିଆ ହେଲା ପାଣି ଯଦି ହେଇଗଲା କିଛି ଆଉ ଖୋରାକି ଯଦି ହେଇଗଲା କିଛି ଭଲ ଯାହା ଯାହା ମିଳୁ ଯାହା ମିଳିଲେ ଆପଣ ତାକୁ ଭଲ ପାଆନ୍ତି ଆଜି ଯାଏ ଚାଲିଛି ସେ ଲୀଳାଟା ଆଉ ସେଇଟା ସବୁ ଠିକ କଣ୍ଟିନ୍ୟୁ ଆପଣ ରୋଷେଇ ବି ଭାରି ବଢିଆ କରନ୍ତି ଓହୋ ଚମତ୍କାର ଆପଣଙ୍କର ସାଙ୍ଗସାଥୀ ମାନେ କୁହନ୍ତି ଆପଣ ଭାରି ବଢିଆ ରୋଷେଇ ଆମେ ବଢିଆ ସବୁ କାମରେ ଆମେ ବଢିଆ କାହିଁକି ନା ଆମେ ଓଡ଼ିଆ ଆମେ ଓଡ଼ିଆ ଆମେ ଟପ୍ ଗୋଟେ ଗୀତ ନିଆଁ ଲାଗିଥିଲା ଆଜି ସୋମବାର ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର ଏ ଗୋଟେ ଗୀତ ଭାରି ଜୋର ନିଆଁ ଲାଗିଥିଲା କଣ୍ଟ୍ରୋଭର୍ସି ବି ହେଇଯାଇଥିଲା କଣ୍ଟ୍ରୋଭର୍ସି ବି ହେଇଥିଲା ହଁ ଆଉ ସେତେବେଳେ ଡର ଲାଗିନଥିଲା ଲେଖାକୁ ଆପଣ ତ ଜଣେ ଗାୟକ ହିସାବରେ ଲେଖାଟିକୁ ଆପଣ ପରିବେଷଣ କରିଥିଲେ ଆମ ଓଡ଼ିଶା ଲୋକ ଏତେ ଡେଞ୍ଜର ନୁହଁ ଆମ ଓଡ଼ିଶା ଲୋକଙ୍କର ଗୋଟେ ଭଲ ସ୍ୱଭାବ ହେଲା ଇଏ ବହୁତ ସାଇଲେଣ୍ଟ ଆଉ ବହୁତ ଧୈର୍ଯ୍ୟ ଡେଞ୍ଜର ନୁହଁ ଅଭିବେଗୀ ବି ନୁହଁ ଅଭିବେଗୀ ଏଇଟା ତ ଆମେ ତ ଆଜି ଫର୍ମୁଲା ଆମେ ଦେଖିକି ଆସିଛୁ ଆଉ ଆମେ ତ ସେମିତି କିଛି ନାହିଁ ଗୀତ ତ ଝିଅଟେ ବି ଯାଇପାରିବ ଝିଅ ତ ବେଶୀ ଶିବ ମନ୍ଦିର ଯାଆନ୍ତି ପୁଅଟେ ବି ଯାଇପାରିବ ପୁଣି ପୁଅ ପରେ ଗୀତ ଆସୁଛି ନରେନ୍ଦ୍ର ଭାଇ ପଚାରିବା କଥା ନୁହେଁ ବୟସ ଆକ୍ଚୁଆଲି କେତେରେ ପହଞ୍ଚିଲେ ଆପଣ ବୟସ ଆମକୁ ବହୁତ ହେଇଗଲାଣି ବହୁତ ମାନେ କେତେ ବହୁତ ମାନେ ତଥାପି ଭାବ ଚାଳିଶ ଟପିଲା ଆଚ୍ଛା ତଥାପି ଲୁଚାଇଥିଲେ ଚାଳିଶ ଟପିଲାରେ ରଖିଥିଲେ ନାଇଁ ବେଶୀ କଣ କିଏ ବେଶୀ ହବ ନାଇଁ କେତେ ହବ ଆଜ୍ଞା ନିତାଇ ଅଛନ୍ତି ଜଗତସିଂହପୁରରୁ ଗୁଡ୍ ମର୍ଣ୍ଣିଂ ସାର୍ ନମସ୍କାର ନମସ୍କାର କଣ ପ୍ରଶ୍ନ ମୋର ସାର୍ ପ୍ରଶ୍ନ ଅଛି ଓଡ଼ିଶାରେ ବି ବହୁତ ଗୀତ ଗାଇଛନ୍ତି ନାଁ କରିଛନ୍ତି ମୁମ୍ବାଇ ବି ଯାଇଛନ୍ତି ବହୁତ ଗୀତ ଗାଇକି ନାଁ କରିଛନ୍ତି କିନ୍ତୁ ଭଲ ପାଇବା ଏଇଟା ଓଡ଼ିଶାରେ ବେଶୀ ନା ମୁମ୍ବାଇରେ ବେଶୀ ହା କି କଥା ନିଜ ଜାଗା ତ ନିଜ ଜାଗା ଓଡ଼ିଶା ହଉଛି ଜନ୍ମ ମାଟି ଏ ଭାଷା ସହିତ ଆମେ ଜଡିତ ଏଠି ଆମର ସବୁକିଛି ଚାଲିବ ଏ ଜୀବନଟା ବମ୍ବେରେ କୁଆଡୁ ମିଳିବ ବମ୍ବେ ହଉଛି ଗୋଟେ ବିଦେଶୀ ଜୀବନ ସେଠି ଗୋଟେ ନକଲି ଜୀବନ ସେଠି କିଛି ନାହିଁ
କେତେବେଳେ ଲାଗିଲାନି ମୁଁ ଏଠି ଏତେ ବଡ ଏଷ୍ଟାବ୍ଲିଶ ସିଙ୍ଗର ସେଠିକି ପୁଣି ଯିବି ଜିରୋ ରୁ ଷ୍ଟାର୍ଟ କରିବି ସେଠି ଆମେ ସଦାବେଳେ ଜିରୋ ରୁ ହିରୋ ପରା ଜିରୋ ନହେଲେ ହିରୋ ହବ ନାହିଁ ଆମେ ସଦାବେଳେ ଆଜିରେ ବି ଆମେ ଷ୍ଟ୍ରଗଲ କରୁଛୁ ଆଜିରେ ବି ଆମେ ଗୀତ ଗାଉଛୁ ଆଜିରେ ବି ଆମେ ଷ୍ଟେଜ୍ କରୁଛୁ ଲୋକଙ୍କ ସହିତ ବି ମିଶୁଛୁ ଫୋନ୍ ବି ଆଟେଣ୍ଡ କରୁଛୁ ଲୀଳା ତ ଚାଲିଛି ଭୟଙ୍କର ବେଗରେ ଚାଲିଛି ଆଜିର ନୂଆ ସିଙ୍ଗର୍ସ ମାନଙ୍କ ପାଇଁ କଣ ରହିବ ଆପଣଙ୍କର ଆଶୀର୍ବାଦ କଣ ରହିବ ନୂଆ ସିଙ୍ଗର ଯିଏ ସିଏ ତ ଅବିକା ମାର୍କେଟରେ ଅବିକା ସର୍ବେ ସର୍ବା କାରଣ ତାଙ୍କରି ଉପରେ ଇଣ୍ଡଷ୍ଟ୍ରି ଚାଲିବ ଆଜ୍ଞା ଆଉ ଏଇ ଇଣ୍ଡଷ୍ଟ୍ରିଟା ହଉଛି କାହା ବାବାର ନୁହଁ ଏଠି ସମସ୍ତେ ଆସିବେ ସମସ୍ତେ ଖୁସିରେ ମେହନତ କରିକି ତାଙ୍କର ପରିଶ୍ରମ ବଳରେ ଜାଗା ତିଆରି କରିବେ କିଏ କାହାକୁ ଏଠି ଟର୍ଚର କରିପାରିବେନି ସେଇ ଲକ୍ଷ୍ୟରେ ଇଣ୍ଡଷ୍ଟ୍ରି ତିଆରି ହେଇନି ଏଠି ବହୁତ ବଡ଼ ଲୋକଙ୍କର ମେହନତ ଏଠି ଝାଳ ଯାଇଛି ମରିଛନ୍ତି ବି ଆଜ୍ଞା କିଛି ପାଇ ନାହାନ୍ତି ସରକାର କଣ କିଛି କରୁଛୁ ଆଲୁଅ କରିବ କହୁଛି କଳିଙ୍ଗ ଷ୍ଟୁଡିଓକୁ କହିଲେ ଇଏ କରିବେ ଆଉ କିଏ ଏବେ ତମେ ତମେ ଅଣ ଓଡ଼ିଆ ଅଫିସର ତମେ ଜାଣିନ କଳିଙ୍ଗ ଷ୍ଟୁଡିଓ ସହିତ କେତେ କଳାକାର ବଞ୍ଚିଛନ୍ତି ତା ଜୀବନ ସହିତ କଲିଜା ଭିତରେ ହାତ ମାରୁଛ ତମେ କିଏ ଏବେ ତମେ କାମ ତମେ କର ଜନମଙ୍ଗଳ କାମ କର ଜାଗା କଣ ଓଡ଼ିଶାରେ ଏ ଜିଲ୍ଲା ନା ସେ ଜିଲ୍ଲା ତମେ ସବୁଠି ସ୍ପୋର୍ଟସ କମ୍ପ୍ଲେକ୍ସ କର ସବୁ ବ୍ଲକରେ କର ଜାଗା ଅଛି କଳାକାର ଉପରେ ହାତ ମାରନି ତମେ କିଏ ଏସବୁ କଳାକାର ପୁଣି ତିଆରି ନହେଲେ ଲୋକ ବଞ୍ଚିବେ କେମିତି ବିଲକୁଲ ଏକଦମ ଠିକ ଓଡ଼ିଶା ଭଳିଆ ଜାଗାରେ ଆମେ କମ୍ ପଇସା ନେଇକି ଚାଲୁଛୁ ବୋଲି ଲୋକ ଆମକୁ ପାଇପାରୁଛନ୍ତି ଆମେ ଏଠି ଲକ୍ଷ ଲକ୍ଷ କହିବୁ ଓଡ଼ିଶା ଲୋକ ତ ଆମ ଟେଷ୍ଟରୁ ତ ବଞ୍ଚିତ ହେବେ ନିଶ୍ଚୟ ଆମେ ହଜାର ହଜାର ଗୀତ ଗାଇଛୁ କୋଉ ଲକ୍ଷ୍ୟରେ ଗାଇଛୁ ପୁଣି ଲୋକଙ୍କ ପାଖରେ ପୁଣି ପହଞ୍ଚିକି ସେଟା ଗାଇବୁ ନା ଆଉ ଲୀଳା ତ ଚାଲିବ ବିଲକୁଲ ନରେନ୍ଦ୍ର ଭାଇ ଫାଇନାଲି ମୁଁ ଏତିକି ପଚାରିବି ଆପଣ ଖୋକା ଭାଇଙ୍କର ବହୁତ ବଡ ଫ୍ୟାନ୍ ତେଣୁ ତାଙ୍କର ଗୋଟେ ଗୀତ ସହିତ ଶୋଟାକୁ ଆମେ ୱାଇଣ୍ଡ ଅପ୍ କରିବା ତାହେଲେ ବଢିଆ ଲାଗିବ ଖୋକା ଭାଇଙ୍କ ଗୀତ ସିଏ ହଉଛି ଆମର ଗୀତ ଆଜ୍ଞା ଆଉ ଖୋକା ଭାଇଙ୍କ ପରିବାର ପ୍ରତି ଯୋଉ ଅବସ୍ଥା ହଉଛି ଦୁନିଆରେ ସେଇଟା ଯଦି ଲୋକ ଜାଣିବେ ଗୋଡେଇକି ବାଡେଇବେ ସରକାର ଫରକାର ଅବସ୍ଥା ଢିଲା ହେଇଯିବ ସେ ପରିବାର ଏତେ ଟର୍ଚର ହେଇଛନ୍ତି ବିଲକୁଲ ବିଲକୁଲ ଆମେ ତାଙ୍କୁ କିଛି ଦେବୁ ମୁଁ ସେଥିପାଇଁ ଗୋଟେ ଖୋକା ଭାଇର ଗୋଟେ ଗୀତ ଗାଇକି ଇଏ କରିଦବା ଆଉ ନିଶ୍ଚୟ ଚାହିଁବୁ ଦିଲେ ଦୁନିଆ ଜାଣେ ନ ସାଗର ବୁକୁ ରେ ଥାଏ କୋଟି କୋଟି ଶାମୁକ ହେଲେ ଶାମୁକ କେମିତି ରହିବ ସାଗରକୁ ଛାଡ଼ି ଏକା ସେହି ଦୀପ ଅଛି ସେହି ଫୁଲ ଅଛି କେବେ ତୁମେ ନା କେବେ ମୁଁ ସେହି ଦୀପ ଅଛି ସେହି ଫୁଲ ଅଛି କେବେ ତୁମେ ନା କେବେ ମୁଁ ଆମ ଏ କାହାଣୀ ଆମ ଏ କାହାଣୀ ଶୁଣିବା ପାଇଁ କି କେବେ ତୁମେ ନା କେବେ ମୁଁ ନାହିଁ କେବେ ତୁମେ ନା କେବେ ମୁଁ ବିଲକୁଲ ଆପଣ ଅଛନ୍ତି ଆମ ହୃଦୟ ଭିତରେ ଓଡ଼ିଶାବାସୀଙ୍କ ହୃଦୟ ଭିତରେ ଆପଣ ଏମିତି ଗାଇ ଚାଲିଥାନ୍ତୁ ଏବଂ ଆପଣ ଯୋଉ ମିସ୍ କରୁଛୁ ଆପଣଙ୍କ ଭଜନ ମାଧ୍ୟମରେ ଆପଣ ପୁଣି ଆପଣଙ୍କର ଯୋଉ କଥା କହିଲେ ନୂଆ ଭଜନ ଆସୁଛି ଏବଂ ପୁଣି ଥରେ ଏମିତି ଓଡ଼ିଶାରେ ରାଜ କରନ୍ତୁ ନରେନ୍ଦ୍ର କୁମାର ବହୁତ ବହୁତ ଧନ୍ୟବାଦ ଯୁଗ ଜନ୍ମ ଏମାନେ ବୋଧହୁଏ ଭଗବାନଙ୍କ ଆଶୀର୍ବାଦ ପାଇଥିଲେ ସେଥିପାଇଁ ଭଗବାନଙ୍କ ସହିତ ଲୀନ ହେବା ପାଇଁ ଭଗବାନଙ୍କ ସହିତ ଭଗବାନଙ୍କ ଜଣାଣ ଗାଇବା ପାଇଁ ଜନ୍ମ ନେଇଛନ୍ତି ଏଇ ମାଟିରେ ଏଇ ଜଗନ୍ନାଥ ଭୂମିରେ ଆଜି ତ ସମୟ ହେଇଯାଇଛି ଯିବାକୁ ପଡିବ Have a good day.